ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍‌ରେ ଥିବା ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ। ରକ୍ତଦାନ କରି ମାନବିକତାର ପରିଚୟ ଦେଇଛନ୍ତି ଜଣେ ବ୍ୟକ୍ତି। ଅପରିଚିତ ଜଣେ ମହିଳାଙ୍କୁ ବିରଳ ଗ୍ରୁପ୍‌ର ରକ୍ତଦାନ କରି ମାନବିକତାର ପରିଚୟ ଦେଇଛନ୍ତି ରାଉରକେଲାର ଜଣେ ବ୍ୟକ୍ତି। ଦିଲ୍ଲୀପ ବାରିକ ନାମକ ଜଣେ ବ୍ୟକ୍ତି ସୁଦୂର ରାଉରକେଲାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଆସି ଜଣେ ପ୍ରସୂତି ମହିଳାଙ୍କୁ ରକ୍ତଦାନ କରିଛନ୍ତି। ପ୍ରସୂତି ମହିଳା ଜଣକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ହିମୋଗ୍ଲୋବିନ୍ କମ୍ ହୋଇଥିଲା। ଏଥିପାଇଁ ତାଙ୍କୁ ରକ୍ତ ନିତ୍ୟାନ୍ତ ଆବଶ୍ୟକ ଥିବାବେଳେ ତାଙ୍କ ଶରୀରରେ ଥିବା ବ୍ଲଡ଼ ବିରଳ ବମ୍ବେ ଗ୍ରୁପ୍ ବୋଲି ଜଣାପଡ଼ିଥିଲା। ପରେ ଏହି ଗ୍ରୁପ୍ ବିରଳ ଗ୍ରୁପ୍‌ର ରକ୍ତ ସଂଗ୍ରହ କରିବା ପାଇଁ ବ୍ରହ୍ମପୁର ରକ୍ତଭଣ୍ଡାର ପକ୍ଷରୁ ଆରମ୍ଭ ହୋଇଥିଲା ଉଦ୍ୟମ। ଏହି ବମ୍ବେ ବ୍ଲଡ଼ ଗ୍ରୁପ୍ ଥିବା ସଦସ୍ୟମାନେ ଏକ ସଂଘ କରିଥିବା ହେତୁ ଏହି ସଂଘକୁ ଖବର ଦେବା ପରେ ଆଜି ସଂଘ ପକ୍ଷରୁ ଦିଲ୍ଲୀପ ଆସି ବ୍ରହ୍ମପୁରଠାରେ ନିଜର ରକ୍ତ ଦେଇଛନ୍ତି। ଏହାକୁ ନେଇ ତାଙ୍କର ଏହି ମହତ କାମକୁ ସବୁ ମହଲରେ ସାଧୁବାଦ ଜଣାଯାଇଛି। ମଣିଷ ଶରୀରରେ ସାଧାରଣତଃ ଏ ପଜିଟିଭ୍, ବି ପଜିଟିଭ୍, ଓ ପଜିଟିଭ୍, ଏ ନେଗେଟିଭ୍ ଭଳି ମୋଟ 32 ପ୍ରକାରର ବ୍ଲଡ଼ ଗ୍ରୁପ୍ ଥିବା ଆପଣମାନେ ଜାଣିଥିବେ କିମ୍ବା ଶୁଣିଥିବେ। କିନ୍ତୁ ଡାକ୍ତରୀ ଚିକିତ୍ସାରେ ମାନବ ଶରୀରରେ ଏଭଳି ଏକ ବ୍ଲଡ଼ ଗ୍ରୁପ୍ ରହିଛି, ସେ ଗ୍ରୁପ୍‌ର ନାଁ ଆପଣ କେବେ ମଧ୍ୟ ଶୁଣିନଥିବେ ବା ଜାଣିନଥିବେ। ଏଭଳି ଏକ ବ୍ଲଡ଼ ଗ୍ରୁପ୍ ହେଲା ବମ୍ବେ ଗ୍ରୁପ୍। ଏହି ବମ୍ବେ ବ୍ଲଡ଼ ଗ୍ରୁପ୍ ବିରଳ ହୋଇଥିବା ବେଳେ ପ୍ରତି 8,000 ଲୋକଙ୍କ ମଧ୍ୟରେ ଜଣଙ୍କ ଶରୀରରେ ଏଭଳି ବ୍ଲଡ଼ ଗ୍ରୁପ୍ ଦେଖାଯାଇଥାଏ। ତେବେ ଏହି ବ୍ଲଡ଼ ଗ୍ରୁପ୍ ଆବଶ୍ୟକ ହେଲେ କେବଳ ଏହି ଗ୍ରୁପ୍‌ର ବ୍ଲଡ଼ ଦେବାକୁ ପଡ଼ିଥାଏ। ଏଭଳି ଏକ ବ୍ଲଡ଼ ଗ୍ରୁପ୍ ପାଇଁ ଦୀର୍ଘ 8 ଦିନ ହେଲା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ମୁଣ୍ଡେଇ ସିଂହ ଗାଁର ନାରାୟଣ ରୈତ। ନାରାୟଣ ରୈତଙ୍କ ସ୍ତ୍ରୀ ଶିବତା ରୈତ ଗର୍ଭବତୀ ଥିବାବେଳେ ତାଙ୍କୁ ପ୍ରସବ ପାଇଁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରସୂତି ପରେ ତାଙ୍କର ଶରୀରରୁ ହିମୋଗ୍ଲୋବିନ୍ କମ୍ ହେବା ଯୋଗୁଁ ଡାକ୍ତର ତାଙ୍କୁ ରକ୍ତ ଦେବା ପାଇଁ ପରାମର୍ଶ କରିଥିଲେ। କିନ୍ତୁ ପରୀକ୍ଷା ପରେ ଜଣାପଡ଼ିଥିଲା ତାଙ୍କ ଶରୀରରେ ଥିବା ବ୍ଲଡ଼ ଗ୍ରୁପ୍ଟି ବିରଳ ଓ ବମ୍ବେ ଗ୍ରୁପ୍‌ର। ଏଥିପାଇଁ ତାଙ୍କୁ ବହୁ ଖୋଜାଖୋଜି ପରେ ମଧ୍ୟ ଏହି ଗ୍ରୁପ୍‌ର ରକ୍ତ ମିଳିନଥିଲା। ପରେ ବ୍ରହ୍ମପୁର ରକ୍ତଭଣ୍ଡାରରେ କାର୍ଯ୍ୟରତ ଡାକ୍ତର ରଶ୍ମିତା ଏଭଳି ବ୍ଲଡ଼ ଗ୍ରୁପ୍‌ର ଏକ ସଂଘକୁ ଖବର ଦେଇଥିଲେ। ଆଜି ସୁଦୂର ରାଉରକେଲାରୁ ଆସି ଦିଲ୍ଲୀପ ବାରିକ ନାମକ ଜଣେ ବ୍ୟକ୍ତି ରକ୍ତଦାନ କରିଛନ୍ତି। ଏହାକୁ ନେଇ ନାରାୟଣ ବେଶ୍ ଖୁସି ଥିବାବେଳେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ଲଡ଼ କିଛି ନାହିଁ, ତା ଦେହର ଦୁର୍ବଳ ଅଛି, ସେଥିପାଇଁ ବ୍ଲଡ଼ ଦରକାର ବୋଲି ମୁଁ ଚାହୁଁଥିଲି। ବ୍ଲଡ଼ ଚାହିଁଲା ଗୋଟେ ଗ୍ରୁପ୍ ଡକ୍ଟର ହେଲା, ଗ୍ରୁପ୍ ବ୍ଲଡ଼ ଦରକାର, ଗ୍ରୁପ୍ ବ୍ଲଡ଼ ଦରକାର ହେଲା ତାଙ୍କ ମାଆ, ନାହିଁ ତ ଭଉଣୀ, ନାହିଁ ତ ଭାଇ, ଭାଇ ତ କିଏ ନାହାନ୍ତି, ଆଉ ଭଉଣୀ ଗୋଟାଏ ଅଛି ଯେ ଛୋଟ ବୟସ, ସେ ଏଚଡ଼ିସେ ନେଇ 5-6 ବର୍ଷ ହେବ, ହେଲେ ସିଏ ଭବିଷ୍ୟତ ଖରାପ ହେବ ବୋଲି ତା ବ୍ଲଡ଼ ମାଗି ଫାରିଲି ନାହିଁ, ହେଲେ ଅନ୍ୟଟି ଟେଷ୍ଟ କରିକି ଗୋଟେ ରାଉରକେଲା ରାମ ବାବୁ, ସିଏ ଆମ ନେତା ଲୋକ ଯେଉଁ ସେଇଠି ଅଛି ବାବୁ ବୋଲି କହୁଥିଲା, ସେଇଠୁ ଆଣିକି ଛଡ଼ାଇବା ବୁଲେଇବା କହୁଥିଲା, ତ ସେ ଭାବରେ ମୁଁ ଲଢ଼େଇ କରିକି କେମିତି ବଞ୍ଚାଇବି ମୋର ସ୍ତ୍ରୀ ବୋଲି ଯେଉଁ ଫଟୋ ହେଉଛି ସେୟା ଏବେ ବ୍ଲଡ଼ ଛଡ଼ାଇବାକୁ। ନାରାୟଣଙ୍କ ସ୍ତ୍ରୀ ପ୍ରସୂତି ହେବା ପରେ ତାଙ୍କର ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ ରକ୍ତ ନିତ୍ୟାନ୍ତ ଆବଶ୍ୟକ ଥିଲା। ତେବେ ନାରାୟଣଙ୍କ ପରିବାର ଗରିବ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଥିବା ହେତୁ ଗତ 8 ଦିନ ଧରି ରକ୍ତ ପାଇଁ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ଜନପ୍ରତିନିଧିଙ୍କ ସହାୟତାରେ ବ୍ରହ୍ମପୁର ରକ୍ତଭଣ୍ଡାରର ଡାକ୍ତରଙ୍କ ସହଯୋଗ ଲୋଡ଼ାଯାଇଥିଲା। ପରେ ଡାକ୍ତର ଜଣକ ଭୁବନେଶ୍ୱରର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଅବଗତ କରାଇବା ପରେ ଏହି ଗ୍ରୁପ୍‌ର ବ୍ଲଡ଼ ଜଣେ ବ୍ୟକ୍ତି ଦାନ କରିବା ଲାଗି ଇଚ୍ଛା ପ୍ରକାଶ କରିଥିଲେ। ଦେଖନ୍ତୁ, ବୁରାତାଲ ପଞ୍ଚାୟତର ମୁଣ୍ଡସିଂ ଗାଁର ପେସେଣ୍ଟ ସବିତା ରହିତ, ଯିଏକି ପ୍ରାୟ 8 ଦିନ ହେଇଗଲାଣି, ଆଜିକି ସିଏ ଏମ୍ପିସିଜିରେ ଆଡ଼ମିଟ୍ ହେଇକି ଅଛି, ତାର ସିଜେରିଆ ନେଇଛି, ଛୁଆଟି ମାନେ ଜନ୍ମ ହେଇଛି, ତାର ବର୍ତ୍ତମାନ କଣ୍ଡିସନ ବହୁତ ଖରାପ ଅଛି, କାରଣ ତାର 5.6 ହିମୋଗ୍ଲୋବିନ୍ ଅଛି, ତାକୁ ଯେତେବେଳେ ବ୍ଲଡ଼ ଦରକାର ପଡ଼ିଲା ସେ ତାର ସ୍ୱାମୀ ଗୋଟେ ସହଯୋଗ କରିଥିଲା, ଯେତେବେଳେ ବ୍ଲଡ଼ ବ୍ୟାଙ୍କ ଆସି ତାର ଯେତେବେଳେ ବ୍ଲଡ଼ ଟେଷ୍ଟ କରାଗଲା ସେତେବେଳେ ବାହାରିଲା ଯେ ସେ ବମ୍ବେ ଓ ପଜିଟିଭ, ଯେଉଁଟାକି ବହୁତ ରେୟର ଗ୍ରୁପ୍। ଆମେ
ଆମର ଏଇ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବହୁତ ରେୟାର କୋର୍ଟ ଲିଷ୍ଟ ମଧ୍ୟ ନାହିଁ, ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ପାଖରେ ବ୍ଲଡ଼ ବ୍ୟାଙ୍କରେ କୌଣସି ସେ ଗ୍ରୁପ୍ର ଲିଷ୍ଟ ମଧ୍ୟ ନାହିଁ। କିନ୍ତୁ ଏଇଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମର ସେ ଡକ୍ଟର ଏଇଠି ଅଛନ୍ତି, ତାଙ୍କର ସହାୟତାରେ ଆମେ ଜଣେ ଭୁବନେଶ୍ୱର ଗୋଟେ ସ୍ୱେଚ୍ଛାସେବୀ ସହିତ ଅନୁଷ୍ଠାନ ସହିତ ଆମେ ସହଯୋଗ କରିଥିଲୁ। ସେଇଠୁ ଆମେ ରାଉରକେଲାରୁ ଆମେ ଗୋଟେ ଡୋନର୍ର ପତା ପାଇଲୁ, ଦିଲ୍ଲୀପ ବାରିକି ବୋଲିକି, ତା ସହିତ ଆମର ଯୋଗାଯୋଗ ହେଲା। ସେ ମଧ୍ୟ ରାଜି ହେଲେ ମୁଁ ଆସିକି ପହଞ୍ଚିବି ବୋଲିକି, ତେଣୁ ସିଏ ବର୍ତ୍ତମାନ ତାଙ୍କର ଜବାବ ରକ୍ଷା କରିକି ସେ ଆଜି ଆସିକି ପହଞ୍ଚନ୍ତି ସେ ପେସେଣ୍ଟର ଜୀବନ ରକ୍ଷା କରିବା ପାଇଁ ବୋଲିକି। ତେଣୁ ଆମେ ନିଶ୍ଚିତ ଭାବରେ ଗଞ୍ଜାମବାସୀ ତାକୁ ଆମେ ଧନ୍ୟବାଦ ଦେବା କଥା ଯେ ସେ ଆସିକି ନିଜେ ଏତେ ସୁଦୂର ଆସିକି ଏଠାରେ ପହଞ୍ଚନ୍ତି ସେ ରୋଗୀକୁ ସାହାଯ୍ୟ କରିବା ପାଇଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆହୁରି ଅନୁରୋଧ କରୁଛି, ଯେହେତୁ ତାକୁ 5.6 ଅଛି, ତାକୁ ଆହୁରି 2 ବ୍ଲଡ଼ ଦରକାର, ତେଣୁ ଯେଉଁଠି ହେଲେ ମଧ୍ୟ ଯଦି ସନ୍ଧାନ କିଛି ପାଇବା ହେଲେ ମଧ୍ୟ ସେ ଡୋନର୍ମାନେ ଆସି ପହଞ୍ଚିଲେ ସେ ରୋଗୀର ଜୀବନ ବଞ୍ଚିପାରିବେ। ତେଣୁ ଆପଣମାନଙ୍କ ସହିତ ମଧ୍ୟ ଆମେ ଅନୁରୋଧ କରୁଛୁ। ବ୍ରହ୍ମପୁର ରକ୍ତ ଭଣ୍ଡାରରେ ସେ ରକ୍ତଦାନ କରିଛନ୍ତି। ତେବେ ରକ୍ତଦାନ କରିଥିବା ବ୍ୟକ୍ତି ଜଣକୁ ସ୍ଥାନୀୟ ଲୋକଙ୍କ ସମେତ ରକ୍ତ ଭଣ୍ଡାରର ଡାକ୍ତରମାନେ ସାଧୁବାଦ ଜଣାଇଛନ୍ତି। ଏହାସହ ଜଣେ ନିରୀହ ମହିଳାଙ୍କୁ ଜୀବନଦାନ କରିଥିବା ହେତୁ ତାଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏବେ ବି ବଞ୍ଚି ରହିଛି ମାନବିକତା। ବିରଳ ଗ୍ରୁପ୍ର ରକ୍ତଦାନ ପାଇଁ ସୁଦୂର ରାଉରକେଲାରୁ ବ୍ରହ୍ମପୁର ଆସି ରକ୍ତଦାନ କରିଛନ୍ତି ଦିଲ୍ଲୀପ ବାରିକ। ତାଙ୍କର ଏଭଳି ମହତ୍ତ୍ୱ କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସେପଟେ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ମହିଳାଙ୍କୁ ଆହୁରି ଏହି ବ୍ଲଡ଼ ଗ୍ରୁପ୍ର ରକ୍ତ ଆବଶ୍ୟକତା ଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।